जय जगन्नाथ। मोर यूट्यूब फेसबुक फ्रेंड मान को मोर दिल से नमस्कार। आमे जो यहाँ दे जंगल के काम करी देखुन आउ मोर पचाड़े आसुचन मोर भंजा माने देखन पूरा नर्दी नर्दी आसुचन एंता स्पीड रे काम करमु जे घाके गोटे थरे सरे दमा बोली कहउचन देखुन। हाँ गाइस आमे पहुँची गलु फिर थरे काम करवार जगह के सब भाई माने काम रे लगी पड़ीछन देखुन। ଆଉ ଖାଲ ପୋଡ଼ବାଟା ବି ଷ୍ଟାର୍ଟ ହେଇଗଲା। ଗୋଟେ ଖାଲି ଦୁଇ ଜଣ କାମ କରବାଟା ଭାଇ ଜଣେ ଲୋକ କଲେ ଜଣେ ଲୋକ ରଫାରେ ଉଁକରିବା ତ ଖାଲ ମାନେ ବି ବହୁତ ସୁନ୍ଦର କରି ସେମାନେ ଖାଲ କେ ପୋଡ଼ୁଚତ ଆଉ ଖାଲର ଗାଢା ବି ଭଲ ହିସାବେ ଗାଢା ହଉଛେ ଦେଖ ତ ଏଇ ଗାଢାରେ ସବୁ ଗଛ ମାନେ ଜଗା ହବା ଇନ ଖାଇବା ଗଛ ମାନେ ଜଗା ହବା ବିଭିନ୍ନ ପ୍ରକାର ଗଛ ମାନେ ଜଗା ହବା ବହୁତ ସୁନ୍ଦର ଭାବରେ ମାନେ କାମ କରୁଛନ୍। ଆଜି ଏକା ଇ ଖାଲ ମାନେ କୋଡ଼ା ହେଇଛେ ତ ଇନର ଗାଢା ମାନେ ଦେଖ କେତେ କେତେ ଦୂରିଆ ଦୂରିଆରେ ସବୁ ଇନ ଗଛ ଜଗା ହେଇସି ଆଉ ଯେତେ ଗୋଛା ବୁଟା ମାନେ ଯେନ୍ ଥିସି ତ ତାକେ ପୁରା କାଟି ଦେଇ କରି ଭଲ ହିସାବେ ସାଫ ସୁତର କରି କରି ଗଛ ଜଗା ଯାଏସି। ଇହାଦେ ଆମର କାମଟା ଛୁଟି ହେଲା ତ ଆମେ ଘରକେ ଏବେ ଯାଉଛୁଁ। ତ ମୋର ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିବେ ଭାଇ ଧନ୍ୟବାଦ।